ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ସିଂହ ରାଶିରେ ଥିବା ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ମଘା ନକ୍ଷତ୍ର ଯେଉଁମାନଙ୍କର ଥାଏ ଏମାନେ ବହୁତ ଭଲ ଅଥରିଟି ଥାଆନ୍ତି। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସେମାନେ ବହୁତ ରୋମାଣ୍ଟିକ୍ ଆଉ ଆର୍ଟିଷ୍ଟିକ୍ ମଧ୍ୟ ଥାଆନ୍ତି। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ବହୁତ ଶାନ୍ତ ସ୍ୱଭାବ ସରଳ, ନିଜ ଟ୍ରାକ୍ରେ ଯିବେ, ନା ଆଗକୁ ଚାହିଁବେ ନା ପଛକୁ ଚାହିଁବେ, ନା ଦୁଇ ସାଇଡ଼କୁ ଚାହିଁବେ, ଫାଷ୍ଟ ଗୋଟେ ଲାଇନ୍ରେ ତାଙ୍କର ସେ ଚାଲିକି ଯାଉଥିବେ ହିଁ ଯାଉଥିବେ, ସେମିତି ଏଇ ନକ୍ଷତ୍ରର ଏଇଟା ହେଉଛି କଥା। ଯଦି ଆପଣଙ୍କର ମଘା ନକ୍ଷତ୍ର ଅଛି ତେବେ କେବେ ଲାଇଫ୍ରେ ଥରେ କୌଣସି, ଯେତେବେଳେ ମନ୍ଦିର କୌଣସି ତିଆରି ହେଉଛି ବା କୌଣସି ଜାଗାରେ ନୂତନ ଭାବରେ ମନ୍ଦିର ତିଆରି ହେଉଛି, ଆପଣ ଗଣେଶଙ୍କର ଯେଉଁ ସ୍ଥାପନା କରାଯାଉଛି ଗଣେଶଙ୍କୁ ଆପଣ ସେ ମନ୍ଦିରରେ ଦେବେ। କେଉଁଠି କେଉଁ ବି ଗଣେଶ ଭଗବାନ ଆପଣ ଦେଲେ ସେ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବତା ଥାଆନ୍ତି ନା, ସେମିତି ଜାଗାରେ ମନ୍ଦିର ଯେଉଁଠି ତିଆରି ହେଉଥିବ ସେ ଜାଗାରେ ଆପଣ ଭଗବାନ ଗଣେଶଙ୍କୁ ଦେବେ। ଯଦି ଆପଣଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଅଛି ତେବେ ଆପଣଙ୍କର ଲାଇଫ୍ରେ ଯେଉଁମାନେ ସବୁ ଅଛନ୍ତି, ମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, କେବେ ବି ତାଙ୍କୁ ସମାଲୋଚନା କରିବେନି, କେବେ କରିବେନି। ଏଇଟା ହେଉଛି ରେମେଡ଼ି। ଆମକୁ ଜଣଙ୍କର ଆକ୍ଟିଂ ଭଲ ଲାଗିଲାନି, ଠିକ୍ ଅଛି, ବହୁତ ହାଇ ପିଚ୍ରେ ସମାଲୋଚନା ବସିକି ତାଙ୍କୁ କରିବାନି। କିଏ କ'ଣ ପିନ୍ଧିଲେ, କିଏ କ'ଣ କେମିତି ଗେଟଅପ୍ରେ ଆସିଲେ, କ'ଣ କଲେ, ସମାଲୋଚନା କରିବେନି। କୌଣସି ବି ଷ୍ଟାର୍ ଯିଏ ଅଛନ୍ତି, ସେ ଖେଳାଳି ହୁଅନ୍ତୁ, ସେ ମିଡ଼ିଆର ହୁଅନ୍ତୁ, ସେ ରାଜନୀତିରେ ହୁଅନ୍ତୁ, କିଏ କେମିତି ବି, ମାନେ ଯେଉଁମାନେ କି ବହୁତ ବଡ଼ ଫିଲ୍ଡରେ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ତାଙ୍କୁ କେବେ ବି ସମାଲୋଚନା କରିବେ ନାହିଁ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହିଛି ସେମାନେ ତାଙ୍କର ଲାଇଫ୍ରେ କେବେ ବି ଥରେ, ଯେମିତି ଆମେ ମାନେ ଯେତେବେଳେ ଗାଈ ତା'ର ବାଛୁରୀ ସବୁ ଛୁଆର ଜନ୍ମ କଲା ପରେ ଆମେ ତାକୁ କ'ଣ କରନ୍ତି, ସେଇଟାକୁ ନେଇକି ଭଗବାନ ଶିବଙ୍କର ମନ୍ଦିରରେ ଆମେ ତାକୁ ଷଣ୍ଢ କରିଦିଅନ୍ତି, ଛାଡ଼ିଦିଅନ୍ତି। ତାପରେ ସେମିତି ଆପଣ ଥରେ ଗୋଟେ କରିବେ, ଭଗବାନ ଶିବଙ୍କ ମନ୍ଦିରରେ ଆପଣ ପୂଜା ଅର୍ଚ୍ଚନା କରି ମାନେ ଷଣ୍ଢ କରିକି ଛାଡ଼ିଦେବେ, ଏଇଟାକୁ ଥରେ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର କେବେ ରବିବାରରେ ହେଉ ବା ଚନ୍ଦ୍ରମାଇ ନକ୍ଷତ୍ରରେ ଥିବେ, କେବେ ଆପଣ ସେଇଟାକୁ ନେଇ ସେଇଟା ଶିବ ମନ୍ଦିରରେ ସେଇଟାକୁ ତାଙ୍କୁ ପୂଜା କରିବେ, ପୂଜା କଲା ପରେ ଷଣ୍ଢ କରିଦେବେ, ସେଇଟା ଥରେ କରିବେ ଲାଇଫ୍ରେ। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ବହୁତ ଖୁସି ମଧ୍ୟ ଆପଣ ପାଇବେ, ବହୁତ ସାରା ଭଲ ପାଇବା ଈଶ୍ୱରଙ୍କର ମଧ୍ୟ ମିଳିବ। ଏ ତିନି ନକ୍ଷତ୍ର ମୁଁ ଯେମିତି କହିଲି ସେମିତି ଭାବରେ କରିବେ। ଆଗାମୀ ଦିନରେ ଆମେ ଅନ୍ୟର ଯେଉଁ ରହିଲେ ଅନ୍ୟ ରାଶିର ନକ୍ଷତ୍ର ତାଙ୍କ ବିଷୟରେ ଆମେ କଥା ହେବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।